ଦେଖନ୍ତୁ ଆଳୁ ବଡ଼ି ପାଇଁ ଟମାଟୋ କଟା ହେଇଛି। ମୁଁ ଗୋଟିଏ ଟମାଟୋ ନେଇଛି, କଟା ହେଇଯିବ। ଅଦା ରସୁଣ ପେଷ୍ଟ ମୁଁ ତଣ୍ଟି ବସି ହେଇଛି ତ ସେମିତି ଏଇଟା ଆଳୁ ବଡ଼ି ଭାଜିବାରେ ଆଳୁ ବଡ଼ି ଟିକେ ହଲକା ହେଇଗଲା ପରେ ଖାଲି ଆଳୁ ବଡ଼ି କଷା ହେବ। ଆଉ ସାଧା ଡାଲି ହେଇଛି, ନକୁଆ ରାଇ ହେଇଛି। ଆଉ କେମିତି ରେସିପି ଦେଖୁଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ମୁଁ ଜାଣିନି, ନୂଆ ନୂଆ ଆସିଛି ତ ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ। ଏବେ ଦେଖୁନ ଆଳୁ ବଡ଼ି ହେଇଗଲାଣି ମୋର, ଏଥର କାଢ଼ିଦେବି। ଦେଖନ୍ତୁ ମୁଁ ତେଲ ପକାଇ ଦେଇଛି, ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି ଅଳ୍ପ, କାରଣ ମୁଁ ପୁଅ ରାଗ ଖାଏନି ସେଥିପାଇଁ। ତାପରେ ଟମାଟୋ ଦେଖନ୍ତୁ ମୁଁ ଏବେ ହଳଦୀ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ଟିକେ ଭାଜିଦେବା, ଟମାଟୋ ଟିକେ ଭାଜି ହେଇଗଲା ପରେ ମୁଁ ତାକୁ ଅଦା ରସୁଣ ରଖିଥିବା ପେଷ୍ଟକୁ ପକାଇବା। ଏବେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବା, ଗୋଟେ ଭଲ ଭାବରେ ଗୋଳେଇଦେବା। ତେଲରୁ ମସଲା ଛାଡ଼ି ଆସିଲା ପର୍ଯ୍ୟନ୍ତ ଟିକେ କଷିବା। କରି ପାଉଡ଼ର ପକାଇଦେବା, ଅଳ୍ପ ଟିକେ ପଡ଼ିବ, ଆମର କମ୍ ମସଲା ବେଶୀ ଖାଆନ୍ତିନି ତ ଚିକେନ୍ ମସଲା ଟିକେ ପକାଇଦେବା। ଏଠୁ ମୁଁ ଗରମ ମସଲା ପକାଏନି ବାସ୍ନା ହେବ ବୋଲି, ମୁଁ ଫାଷ୍ଟ ପକାଇ ଦେଇ କଷିଦିଏ। ତା ଟେଷ୍ଟ ବି ବହୁତ ଭଲ ଆସିବ, ଆପଣ ବି ଥରେ ଟ୍ରାଏ କରନ୍ତୁ। ତାପରେ କଷିବା ଯେମିତି ତେଲରୁ ମସଲା ସବୁ ଛାଡ଼ିଯିବ। ଦେଖନ୍ତୁ ମୁଁ କଷୁଛି, ତାପରେ ତେଲରୁ ମସଲା ଛାଡ଼ି ଆସିଲାଣି, ଆପଣ ଦେଖିପାରୁଥିବେ ବହୁତ ଭଲ କଲର୍ ଆସିଯାଇଛି। ଏବେ ଆଳୁ ବଡ଼ିକି କଷିବା 10 ମିନିଟ୍। ଏବେ ତ କିଛି ସମୟ ଛାଡ଼ି ଲଙ୍କା ଆପଣ କହିଥିଲି, ଦେଖନ୍ତୁ ଏବେ ପୁରା ମସଲା ମିଶିଗଲାଣି ଆଳୁ ବଡ଼ି ସେଥିରେ। ଏଥର ପାଣି ଦେବା, ପୁରା ଛାଡ଼ିଗଲାଣି ମସଲା। ତାପରେ ଅଳ୍ପ ପାଣି ଦେବି, ଯେହେତୁ ମୁଁ କଷା କରିବି ତ ବେଶୀ ପାଣି ଦେବିନି। ଏବେ ପାଣି ଦେଇ ସାରିଲେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଏବେ କେତେ ଜୋର ଫୁଟିଲାଣି, ତ ରେକର୍ଡ଼ିଂ କରିପାରୁନି, ଯେ ହାତରେ ଧରିବି ରେକର୍ଡ଼ିଂ କରିବା ଭାରି କଷ୍ଟ ହେଉଛି। ଆଉ କଷ୍ଟ ତ ନିଶ୍ଚୟ ହେଉଛି, ସବୁ କାମରେ ତ କଷ୍ଟ ହେଉଛି। ତ କ'ଣ କରିବା, ତ ନିଜ ହାତରେ ଧରିକି ଇଆଡ଼େ ମସଲା ପକା ସେଟା କରେ, ବହୁତ କଷ୍ଟ ହେଉଛି। ଆପଣମାନେ ପ୍ଲିଜ୍ ଦୟାକରି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଗୋଟେ ସପୋର୍ଟ ହିଁ, ଆମେ ଗରିବ ସତ, ଆଉ କ'ଣ କରିବା। ଆମେ ତ ମଟନ୍ ଚିକେନ୍ ଦେଇ ଖାଇପାରିବୁନି, ଯେହେତୁ ଆମେ ଚିକେନ୍ ଖାଉନା। ଏଇ ଖାଆନ୍ତି ତ ମୋ ସ୍ୱାମୀ ଖାଆନ୍ତି ଚିକେନ୍, ତ କ'ଣ କରିବା। ତ ଆମ ଘରକୁ ଯେବେ ଆସେ ମାସେ 2 ମାସ ଥରେ ଆସେ, ସେ ଖାଆନ୍ତି। ତ ଆମର ତ ମଟନ୍ ଚିକେନ୍ ହୁଏନି, ପ୍ରାୟ ଅଣ୍ଡା ନହେଲେ ମାଛ ନହେଲେ ଏଇ ସାଧା ଜିନିଷ। ଆମର ଆଜି ସାଧା ଡାଲି ହେଇଛି, ଆଉ ନୁକୁଆ ମୋ ଶ୍ୱଶୁର ନାଁ ପଡ଼ୁଛି, ମାମୁଁ ଶ୍ୱଶୁର ନାଁ ମୁଁ କହିବି, ନୁକୁଆ ରାଇ ହେଇଛି, ଆଳୁ ବଡ଼ି ତରକାରୀ ହେଇଛି। ମୋର ତ ଫେଭରେଟ୍ ହେଉଛି ଆଳୁ ବଡ଼ି। ରହିଲି ସାଙ୍ଗମାନେ, ଆପଣଙ୍କର ଗୋଟିଏ ସପୋର୍ଟ ହିଁ ମୋତେ ଆଗକୁ ନେଇପାରିବ। ରହିଲି ସାଙ୍ଗମାନେ, ଆଉ ମୁଁ ଟିକେ ୟୁଟ୍ୟୁବ୍ କରିବା ପାଇଁ ଜାଣିପାରୁନି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।